ଏଥର ପ୍ରଥମତଃ ମୁଁ ଯଦି ଆମର ଜିଲ୍ଲାର ଜିନିଷ କଥା କହିବି, ଜିଲ୍ଲାର ଜିନିଷ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆପଣ ସବୁ ବ୍ରାଣ୍ଡେଡ଼୍ ପ୍ରଡ଼କ୍ଟ ପାଇବେ। ସ୍ପାଇସେସ୍ କୁହନ୍ତୁ, ଯାହା କୁହନ୍ତୁ, ମା ବ୍ରାଣ୍ଡରେ ଆମର ଲଞ୍ଚିଂ କରାହେଇଛି। ତା ଛଡ଼ା ଯଦି ଷ୍ଟେଟ୍ର ପ୍ରଡ଼କ୍ଟ କହିବେ, ଷ୍ଟେଟ୍ ମଧ୍ୟ କିଛି ନୂଆ ଜିନିଷ ଏଥିରେ ଦେଇଛି, ୱିଥ୍ ସେପ୍ ଆଣ୍ଡ ସାଇଜ୍ ଅଲଗା କରିଛି, ପ୍ୟାକେଜିଂ ଡେଭଲପ୍ କରାହେଇଛି। ଆଉ ଏଥିରେ ମଧ୍ୟ 30ଟା ଜିଲ୍ଲାରେ ଆମର ପାର୍ଟିସିପେସନ୍ ରହୁଛି, 14ଟା ଷ୍ଟେଟ୍ର ପାର୍ଟିସିପେସନ୍ ରହୁଛି। ଆଉ ଗତ ବର୍ଷ ଆମର ଯେଉଁ ହେଇଥିଲା 380ଟି ଷ୍ଟଲ୍ ହେଇଥିଲା, ଏଥର 420ଟି ଷ୍ଟଲ୍ ହେଇଛି। ଆଉ ନ୍ୟାସନାଲ୍ ଲେବୁଲ୍ ଫୁଡ଼୍ ଫେଷ୍ଟିଭାଲ୍ ତା ଭିତରେ କରୁଛୁ, ଆଣ୍ଡ ଇମ୍ପୋର୍ଟାନ୍ସ ଦେଉଛୁ ଆମର ଓଡ଼ିଆର ଯେଉଁ ଖାଦ୍ୟ ଥିଲା ପିଠାପଣା ଯାହା ଅଛି, ତାକୁ ଟିକିଏ ଅଧିକା ଇମ୍ପୋର୍ଟାନ୍ସ ଦିଆହେଉଛି। ସେଇଥିରେ ମଧ୍ୟ 30ଟି ଷ୍ଟଲ୍ କରାଯାଇଛି। ସୋ ମୋଟ ଉପରେ ଦେଖିଲେ 420ଟି ଆପଣଙ୍କର ପ୍ରଡ଼କ୍ଟ ବେସ୍ ଷ୍ଟଲ୍, ଆଉ ଖାଦ୍ୟ ମେଳା ହେଉଛି 30ଟି ଷ୍ଟଲ୍, 425ଟା ଷ୍ଟଲ୍ ଅଛି। ଆମର ଗୋଟେ ମେନ୍ ଏମ୍ ରହୁଛି, ଆମର ଯେତିକି ଆର୍ଟିସିଆନ୍ସ ଅଛନ୍ତି, ଯେଉଁ କ୍ରାଫ୍ଟ ସବୁ ଅଛି, ସେ କ୍ରାଫ୍ଟ କେମିତି ଡେଭଲପ୍ ହେବ, ତା ଡିଜାଇନ୍ କେମିତି ଡେଭଲପ୍ ହେବ, କେମିତି ଆର୍ଟିସିଆନ୍ ଆଉ କିଛି ଭଲ ଶିଖିବେ, ସେ ପାଇଁ ମଧ୍ୟ ଆମେ 3-4ଟି କର୍ମଶାଳା କରୁଛୁ। ଅଲଗା ରାଜ୍ୟରେ ଯେଉଁ ଭଲ ପ୍ରଡ଼କ୍ଟ ଅଛି, ଆମ ରାଜ୍ୟରେ ଯେଉଁ ଭଲ ପ୍ରଡ଼କ୍ଟ ଅଛି, ସେ 2 ଜଣଙ୍କ ଭିତରେ ଗୋଟେ ହ୍ୱାଟ୍ସଅପ୍ କରିସାରି ତା'ର ବେଷ୍ଟ କ'ଣ ବାହାରିବ ତା ଉପରେ ଆମେ ଅଧିକା ଫୋକସ୍ ଦେଉଛୁ। ଆମର 3ଟି ଷ୍ଟେଟ୍ର ଗୁଜୁରାଟରେ ଆସିଛି, ଆପଣଙ୍କର ପଞ୍ଜାବର ଆସିଛି, ରାଜସ୍ଥାନର ଅଛି। ଆଉ ବେସିକାଲି ଆମେ ବେଶୀ ଫୋକସ୍ କରୁଛୁ ଓଡ଼ିଆ ପିଠାପଣା, ଯେଉଁଟା ଆସ୍ତେ ଆସ୍ତେ ଟିକିଏ ଲୋକମାନେ ଅର୍ବାନ୍ ଲୋକମାନେ ଖାଇବାଟା କମେଇ ଦେଇଛନ୍ତି, ସେଟା କେମିତି ଅଧିକ ଆଦୃତ ହେବ ତା ଉପରେ ଟିକିଏ ଅଧିକା ଫୋକସ୍ କରୁଛୁ ଆମେ। ଲାଷ୍ଟ ଇୟର୍ ଆପଣ ଜାଣି ଖୁସି ହେବେ, ଲାଷ୍ଟ ଇୟର୍ 15.7 କ୍ରୋଡ଼୍ସ ହେଇଥିଲା, ଦିସ୍ ଇୟର୍ ଆମେ ଆଶା କରୁଛୁ ମୋର ଦେନ୍ 25 କ୍ରୋଡ଼୍ସ ଆମର ହେବାକୁ ଚେଷ୍ଟା କରୁଛୁ ଆମେ। ତା ପାଇଁ ମଧ୍ୟ ଷ୍ଟକ୍ ପକାଉଛୁ। ଏ ବର୍ଷର USP ହେଲା ଦେଟ୍ ଆମେ ଗୋଟେ କ୍ଲକ୍ ରୁମ୍ କରୁଛୁ, ଯେମିତି ଆପଣ ରେଲୱେ ଷ୍ଟେସନ୍ ଯାଉଛନ୍ତି, ଯଦି କାହାର କିଛି ଅଧିକା ଲଗେଜ୍ ଅଛି ରଖିଦେଉଛି, ରଖିଦେଇ ସାରିଲା ପରେ ତା'ର ଆଜାନ ଯେତେବେଳେ ଦରକାର ହେଉଛି ନେଉଛି, ଏକ୍ଜାକ୍ଟଲି ଇନ୍ ଦ ସେମ୍ ୱେରେ ଆମେ ଗୋଟେ କ୍ଲକ୍ ରୁମ୍ କରୁଛୁ। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବାହାର ଯେଉଁ ଆର୍ଟିସିଆନ୍ସ ଆସୁଛନ୍ତି କି ଜିଲ୍ଲାର ଯେଉଁ SHG ମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଠି ରଖିପାରିବେ, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେଠୁ ମଧ୍ୟ ଆଣିପାରିବେ ଜିନିଷ। ଆମର କଟକ ଜିଲ୍ଲାରୁ ଆମେ ନିୟର୍ ଆବାଉଟ 80ଟି ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ ନେଇଛୁ। ଅଲ୍ ଓଭର ଓଡ଼ିଶାରୁ ଆମେ ନେଇଛୁ 90ଟି ନେଇଛୁ, ତା ଛଡ଼ା ମିଶନ ସେତୁ ସ୍ପେଶାଲ 30ଟି ନେଇଛୁ, ଏପରିକା 240ଟି ଆମେ ଓଡ଼ିଶାରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପ୍ରାଧାନ୍ୟ ଦେଇଛୁ।